ପବିତ୍ର ଅଁଳା ନବମୀ ଅବସରରେ ଯାଜପୁରର ଦଶାଶ୍ୱମେଧ ଘାଟ ନିକଟସ୍ଥ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଗୀତା ଜାଗରଣ ପରିଷଦ ଆନୁକୂଲ୍ୟରେ ସାତ ଦିବସ ବ୍ୟାପୀ ଭାଗବତ ପ୍ରବଚନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପରିଷଦର ସଭାପତି ପ୍ରତିମା କରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମକୁ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ଅଜୟ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସକ ବନବିହାରୀ ମହାପାତ୍ର ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପ୍ରଥମ ଦିବସରେ ପ୍ରବଚକ ଭାବେ ବିଶିଷ୍ଟ ସଂସ୍କୃତିବିତ୍ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ଓ ସୁଶ୍ରୀ ସାଇ ଆଦ୍ୟଜ୍ୟୋତି ଦାସ ପ୍ରବଚନ ପ୍ରଦାନ କରିଥିଲେ। ଯେତେବେଳେ ମହାମୁନିଙ୍କ ଦ୍ୱାରା କରାଯାଇଛି, ଉଦାହରଣ କଲେ, ତାକୁ ପଢିଲେ, ତାକୁ ଶୁଣିଲେ ଆମେ ଭଗବତ ପ୍ରାପ୍ତି ହବା। ତେଣୁ କିଙ୍ଗ କରେ ତେଣୁ ଭାବରେ ପାପ ବିମୁକ୍ତି ହବ, ଏଥିରେ ସନ୍ଦେହ ନାହିଁ। ଏବଂ ପ୍ରଥମ ଶ୍ଳୋକକୁ ଯଦି ମୁଁ ଆସିବି, ଦେବଜୀ କହିଲେ ଯେ ହେ ମୁନିମାନେ, ତୁମେ ଯେଉଁ ଭୂତରତ ସ୍ୱାର୍ଥେ ସ୍ୱାଭିଜ୍ଞ ସଂସ୍କୃତ ଭାଗବତର ପ୍ରଥମ ଶ୍ଳୋକରେ ବ୍ୟାସଦେବ ଲେଖିଲେ ଯେ ସତ୍ୟଂ ସଂସାରରେ ସତ୍ୟଂ ପରମ ଧିମହି, ମାନେ ଯାହାଙ୍କ ଦ୍ୱାରା କରାଯାଇଅଛି, ଅର୍ଥାତ୍ ଭଗବାନ ନିଜର ସଂକଳ୍ପ ନେଇ ତାଙ୍କର ଦ୍ୱାରା ହୁଏ। କାରଣ ସୃଷ୍ଟି ସ୍ଥିତି ପ୍ରଳୟ ହେଉଛି ତିନୋଟି ଗୁଣର ଅଧିକାରୀ, ଯିଏ ସେ ବିନାଶ କରନ୍ତି ତମ ଗୁଣ ଅଧିକାରୀ ଶିବ। କିନ୍ତୁ ଯିଏ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର କାରଣ, ଯାହାଙ୍କଠାରୁ ସୃଷ୍ଟି ହେଲା ସେ ହେଉଛନ୍ତି ତ୍ରିଗୁଣର ଅଧିକାରୀ ଭଗବାନ ପରମାତ୍ମା। ଭଗବାନଙ୍କ ଠାରୁ ଏଇ ଜଗତ ସୃଷ୍ଟି ହେଲା ପରେ ସେଠାରେ ଯେଉଁ ଜୀବମାନଙ୍କୁ ସେ ସୃଷ୍ଟି କଲେ, ଯେଉଁ ପ୍ରାଣୀମାନଙ୍କୁ ସୃଷ୍ଟି, ତାଙ୍କର ଭୋଜନ ପାଇଁ, ତାଙ୍କର ରହିବା ପାଇଁ, ସମସ୍ତ ପ୍ରକାର ଅର୍ଥ, ସମସ୍ତ ପ୍ରକାର ପଦାର୍ଥ, ଆମର ସୂର୍ଯ୍ୟଙ୍କର କିରଣ, ବାରି ହେଲା ଜଳ, ମୃତ ହେଲା ମାଟି, ଏ ତିନି ଜଣଙ୍କ ଯେତେବେଳେ ଖରା ଦିନରେ ସୂର୍ଯ୍ୟଙ୍କର ଅତ୍ୟଙ୍ଗ କିରଣ ଆସେ, ସେତେବେଳେ ମରିଚିକା ସୃଷ୍ଟି ହୁଏ, ମିଥ୍ୟା ମାୟା ସୃଷ୍ଟି ହୁଏ, ଯେଉଁ ମିଥ୍ୟା ମାୟା। ଏହି ଅବସରରେ ଶତାଧିକ ମା ମାନଙ୍କ ଗହଣରେ ସନ୍ଧ୍ୟାରେ ଆକାଶଦୀପ ପ୍ରଜ୍ୱଳନ, ବୈତରଣୀ ବନ୍ଦାପନା କାର୍ଯ୍ୟକ୍ରମ ପରେ ନୃତ୍ୟଶିଳ୍ପୀ ପ୍ରେରଣା ପଣ୍ଡାଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରତିମା କର ଗୀତା ଜାଗରଣ ପରିଷଦର ସଭାପତି, ତୁମର ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ହେଉଛି ଏବଂ ଏଇଟା 26 ବର୍ଷରେ ପଦାର୍ପଣ କରିଛି। ଆଜିର ଯେଉଁ ପ୍ରୋଗ୍ରାମ ଆମର ହେଇଛି, ଆଜି ଅଁଳା ନବମୀଠୁ ଫାଷ୍ଟ ଆରମ୍ଭ, ତେଣୁ ଆଜି ପ୍ରଥମେ ଦିନ 10 ବେଳେ ଆମର ବୋଧ ଗୀତା ଜ୍ଞାନ ପରୀକ୍ଷା ହେଇଛି। 9 ସ୍କୁଲର ପିଲାମାନେ ଆସିଥିଲେ, ସମୁଦାୟ 35 କି 40 ପିଲା ଆସିଥିଲେ, ତାଙ୍କ ମଧ୍ୟରେ ପରୀକ୍ଷା ହେଲା। ପରୀକ୍ଷାରେ ସେମାନେ ସବୁ ତାଙ୍କର ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ବୋଲି ବଛା ହେଲା। ବଛା ହେଲା ପରେ ସେଠି ସରିଗଲା 2 ପରେ, ତାପରେ ଆମର ସାୟଂ ସନ୍ଧ୍ୟାବେଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ପ୍ରଥମେ 5 ବେଳେ ଆକାଶ ଦୀପ ପ୍ରଜ୍ୱଳନ କରାହୋଇଛି ଏବଂ ତାପରେ ବୈତରଣୀ ମା ବନ୍ଦାପନ ମାଆଙ୍କୁ ବନ୍ଦାପନା କରାଗଲା। କରାଗଲା ପରେ ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ ହୋଇଛି। ଏଠି ବର୍ତ୍ତମାନ ଓଡ଼ିଶୀ ନୃତ୍ୟ ହୋଇଥିଲା, ଗୋଟେ ଝିଅଟିଏ ଆସିକି ସେ ଓଡ଼ିଶୀ ନୃତ୍ୟ ମଧ୍ୟ କରିଛି। ତାପରେ ଆମର ପ୍ରବଚନ କାର୍ଯ୍ୟକ୍ରମ, ଆଜିର ମୁଖ୍ୟ ଅତିଥି ଥିଲେ ଆମର ଯିଏ ହେଉଛନ୍ତି ନଗରପାଳ ଆମର ମ୍ୟୁନିସିପାଲିଟିର, ତାଙ୍କର ରଞ୍ଜୁଲତା ହୋତା ଆମର ଥିଲେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଆମର ଥିଲେ ଅବସରପ୍ରାପ୍ତ ଅଫିସର, ସେ ହେଉଛନ୍ତି ବନବିହାରୀ ମହାପାତ୍ର ଏବଂ ଆମ ଗଣରେ ଯେହେତୁ ତହସିଲଦାରଙ୍କର ଆଜି ଥିଲେ ଆସିବାରେ ସେ ନଥିଲେ, ତେଣୁ ଆଡ଼ିସନାଲ ତହସିଲଦାର ଅଜୟ ପଣ୍ଡା ଆସିକି ସେ ମଧ୍ୟ ପହଞ୍ଚିଥିଲେ। ଆଉ ଜଣେ କୁନି ପ୍ରବଚକ ସୁଶ୍ରୀ ଆଦ୍ୟାସ ହୋଇ ସେ ଜଣେ ଇଣ୍ଟରନ୍ୟାସନାଲର ପ୍ରବଚକ ବୋଲି ମେଡ଼ାଲ ଫେଡ଼ାଲ ପାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଆଣିଛୁ, ସେ କୁନି ପ୍ରବଚିକା ଜଣେ ବସିଛନ୍ତି। ତାପରେ ଆମର ବିଶିଷ୍ଟ ପ୍ରବଚକ ଭାବରେ ଆମର ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ସେ ବର୍ତ୍ତମାନ ପ୍ରବଚନ ଦେଉଛନ୍ତି। ଏହିଭଳି ଭାବରେ ଆମର ଏ କାର୍ଯ୍ୟକ୍ରମ 7 ଚାଲିବ। 7 ଯାକ ବଡ଼ ବଡ଼ ପଣ୍ଡିତମାନଙ୍କର ପ୍ରବଚନ ଚାଲିବ, ପାଲା ଚାଲିବ ଏବଂ ଅନ୍ୟାନ୍ୟ ପ୍ରକାର ସବୁ ଭଜନ ଚାଲିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଏବଂ ଆମର ସଂସ୍କୃତି ବିଭାଗରୁ 26 ଦିନ ଆସୁଛନ୍ତି ଭଜନ ସମାରୋହ ହେବ ଏବଂ 27 ଦିନ ଆମର ବୋଇତ ବନ୍ଦାଣ ଉତ୍ସବ ହେବ। ସାଧବ ପୁଅ ସାଧବ ପୁଅମାନେ କିଭଳି ଯାଉଛନ୍ତି
bali jatra bali tuku jauchanti boita kari se bisoy amar atita parampara ko nei kiri ame seta kari ei kini amar amar 3 bartan 3 din achi to 3 din achi bartaman amar 200 paka paki asile amar ha bichari 200 paka Jashpur Minister ko report ONE khabar.